ରାଜଧାନୀରେ ଅଣାୟତ ଡେଙ୍ଗୁ ହଟ୍ସ୍ପଟ୍ରେ ରାଜଧାନୀର ଶୈଳଶ୍ରୀ ବିହାର ବନ୍ଦ ପାର୍କ ବି ବଢ଼ାଇଲାଣି ଚିନ୍ତା ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ସରକାରୀ ଖାତାରେ ଗୋଟିଏ ସଂଖ୍ୟା ଦେଖାଇବା ବେଳେ ବେସରକାରୀରେ ସଂଖ୍ୟା ସରକାରୀଠୁ ତିନିଗୁଣ ଅଧିକ ରହୁଛି ସେବେଳେ ବନ୍ଦ ପାର୍କ ବଢ଼ାଉଛି ଅଧିକ ଚିନ୍ତା ଯେଉଁ ପାର୍କଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଛି ଅଥବା କାମ ଅଧାରେ ବନ୍ଦ ପଡ଼ିଛି ସେଠାରୁ ମଶାଙ୍କ ଅଧିକ ଉତ୍ପତ୍ତି ସ୍ଥଳ ରହିଛି ପାର୍କରେ ଆଣ୍ଠୁଏ ଆଣ୍ଠୁଏ ଘାସ ମାଡ଼ିଯିବାରୁ ବର୍ଷା ପାଣି ମଧ୍ୟ ଜମି ରହୁଛି ଯେଉଁ ପାଣିରେ ମଶା ବଂଶ ବିସ୍ତାର କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ ଯେତିକି ଆମେ ଆମର ନିଜେ ଇନିସିଏଟ୍ ନେଇକି କ୍ଲିନ୍ କରିକି ରଖିଛୁ କିନ୍ତୁ ଏତେ ବଡ଼ ପଡ଼ିଆଟାକୁ ତ ମେଣ୍ଟେନ୍ କରିବା ସୁବିଧା ହେଉନି ତେଣୁ ଏଇ ସେ ଦୃଷ୍ଟିରୁ ମୁଁ ନିଶ୍ଚୟ ଆମର BMC ଅଥରିଟି ବା ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଏଇଟାକୁ ଯଦି କ୍ଲିନ୍ କରିଦିଆଯାଏ ତା ଭିତରେ ଆଉ ମଶା ରହିବେ ନାହିଁ ମଶା ଉପଦ୍ରବ ନିଶ୍ଚୟ କମିଯିବ ଆଉ ଏଇଠି ମୁଁ କହି ରଖିବି BMC ତରଫରୁ ଏଇ ଯେଉଁ ମଶା ଧୂଆଁ ଦିଆଯାଉଛି ଡେଙ୍ଗୁ ମଶାକୁ ମାରିବା ପାଇଁ ସେମାନେ ବି ଏ ପଡ଼ିଆ ଭିତରେ ପଶିକି ଦୁଇଥର ସେମାନେ ମଶା ମାନେ ଧୂଆଁ ଦେଇକି ଯାଇଛନ୍ତି ମଶା ତେଲ ବି ପକାଇଛନ୍ତି ଆସିକି ପାର୍କରେ ମଶା ନିୟନ୍ତ୍ରଣ ପାଇଁ ନିଆଯାଉନି ପଦକ୍ଷେପ କେବଳ ଥରେ ଦୁଇଥର ମଶା ଧୂଆଁ ଦେଇ ଚୁପ୍ ବସିଛି BMC ଯାହାକି ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ ପାର୍କ ସଫେଇ ସହ ନିୟମିତ ଭାବେ ମଶା ଧୂଆଁ ଦିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି BMC ଏ ଯେଉଁ ମାନେ ଅଳିଆ ଆବର୍ଜନା ହେଉଛି ପାଣି ଜମୁଛି ସବୁ ଆପଣଙ୍କର ଗଛ ଫଛ ବଢ଼ିଯାଉଛି ତାକୁ କ'ଣ ଗୋଟେ କ୍ଲିନ୍ କରୁନାହାନ୍ତି ଆସି ମୁଁ ଦେଖୁଛି କାହିଁକି କେତେବେଳେ କାମ ଆସୁଛି କ'ଣ ଗୋଟେ କେଉଁଠି ଘସିଦେଲେ କିଏ କ'ଣ ଗୋଟେ ମେଡ଼ିଆଲ ବାହାରିଗଲା କେଉଁଠି ଗୋଟେ କେଉଁଠି ଗୋଟେ କିଏ ଇଏ କଲା ହାଉଲିଂ କଲେ ବା କେଉଁଠି ଗୋଟେ ଆନ୍ଦୋଳନ କଲେ ସେଠି ଆସି ଏତେ ପହଞ୍ଚିଲେ ସରକାର ତାମର ଆଉ ଦେଖାଉଛନ୍ତି ନାହିଁ କାର ତ ଏଇ ଦ୍ୱାରା କରୋନା ହେଉଛି ଡେଙ୍ଗୁ କେବେ ଯିବନିଠୁ କେହି ଆସନ୍ତିନି ଆପଣ ଆଜି ବଜେଇଦେବେ ଆଜି ମିଡ଼ିଆରେ କିଛି ବାହାରିଗଲା ଦିନେ ଦିନ ସେ ତତ୍ପରତା ଦେଖେଇବେ ଗ୍ୟାସ୍ବାଲା ବା ଧୂଆଁବାଲା ଆସିଯିବେ ତେଲବାଲା ଆସିଯିବେ ତାପରେ କୁଆଡ଼େ ଯାଆନ୍ତି କିଛି ଜଣାନାହିଁ ଏମିତି କ'ଣ ହେଲେ ଡେଙ୍ଗୁକୁ ଆମେ କଣ୍ଟ୍ରୋଲ କରିପାରିବା ଆପଣ ଅର୍ଗସ୍ ଟିଭି ପ୍ରଥମେ ଯିଏ ନ୍ୟୁଜ୍ ବାହାରକୁ ଲୋକଲୋଚନକୁ ଆଣିଲେ ଆପଣ ସେଇ ପିରିୟଡ଼ରେ ଯେତେବେଳେ କୁହାହଉଥିଲା ତାଙ୍କ ପାଖରେ 1-2 ଥିଲା ଆମ ହାତରେ 25-30 ଡେଙ୍ଗୁ ରୋଗୀ ଥିଲେ ପ୍ରାଇଭେଟଲି କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ବି ଆମେ ଯେତେ ଚେଷ୍ଟା କଲେ ବି କଣ୍ଟ୍ରୋଲ କରିପାରିଲେ ନାହିଁ ବର୍ତ୍ତମାନ ଲିଗାଲି ଆସିଗଲା ଭୁବନେଶ୍ୱରରେ 1600-1700 ଭିତରେ ପ୍ରଥମେ ବସ୍ତି ଅଞ୍ଚଳ ପରେ ଏବେ କଲୋନୀଗୁଡ଼ିକରେ ମଶା ବଂଶ ବିସ୍ତାର କରିବାରେ ଲାଗିଛି କିଭଳି ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ତାହା ଏବେ BMC ପାଇଁ ଚ୍ୟାଲେଞ୍ଜ ପାଲଟିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍